ମହାନଦୀରେ ବନ୍ୟା ଆସିବା ଫଳରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ୟା ପାଣି ପଶିଛି। ସାତକୋଶିଆର ଟିକରପଡ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଗତ ଦୁଇ ଦିନ ହେବ ବନ୍ୟା ପାଣିରେ ବୁଡ଼ି ରହିଛି ପର୍ଯ୍ୟଟନସ୍ଥଳୀ ସାତକୋଶିଆ। ମହାନଦୀର ଜଳସ୍ତର ବଢ଼ୁଥିବାରୁ ଅନୁଗୁଳ ଜିଲ୍ଲାର କେତେକ ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ମହାନଦୀରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ସାତକୋଶିଆ ଅଭୟାରଣ୍ୟ ଥିବା ଟିକରପଡ଼ା, ମଝିପଡ଼ା, ଗଇଁଦି ଓ ବେହେରାସାହି ଗାଁଗୁଡ଼ିକ ପାଣି ଘେରରେ ରହିଛି। ବନ୍ୟା ଘେରରେ ଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଶେଷ ଭାବେ ଅଧିକ ପ୍ରଭାବିତ ହୋଇଛି ଘାଟସାହି। ପ୍ରାୟ 800ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପ କରି ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାମେମୁଣ୍ଡା, ଗଇଁଦି, ବେହେରାସାହିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ଡେଫିନେଟଲି ପ୍ରଥମ ଦିନରୁ ହିଁ ଏସ୍ଆର୍ସିଙ୍କ ଅଫିସରୁ ସରକାର ତରଫରୁ ଯେହେତୁ ସମସ୍ତଙ୍କୁ ଚେତେଇ ଦିଆଯାଇଥିଲା, ଆଡ଼ମିନିଷ୍ଟ୍ରେସନ ଆୱେର୍ନେସ୍ରେ ଥିଲା, ଆଉ ଅନୁଗୁଳରେ ପାଖାପାଖି 14ଟି ଗାଁରେ ମାନେ ଆମେ ତାକୁ ଅବଜରଭେସନରେ ରଖିଛୁ। ତା ଭିତରୁ ଆରାଉଣ୍ଡ 5ଟି ଗାଁରେ ଆମେ ଇଭାକୁଏସନ୍ କରୁଛୁ। ତା ଭିତରେ ପାଖାପାଖି 160ଟି ଲୋକ ଇଭାକୁଏସନ୍ ହୋଇଛନ୍ତି, ଆଉ ଟୋଟାଲି ଆରାଉଣ୍ଡ 800 ଲୋକ ଆମେ ଇଭାକୁଏଟ୍ କରିବୁ। ତାଙ୍କୁ ବହୁତ ଲୋକଙ୍କୁ କନ୍ଭିନ୍ସ ବି କରିବାକୁ ପଡ଼ୁଛି, ଯେହେତୁ ସେମାନେ ପୂର୍ବରୁ କେବେ ହାଇ ଫ୍ଲଡ଼ରେ ବି ଇଭାକୁଏସନ୍ ହୋଇନଥିଲେ, ବଟ୍ ତାଙ୍କୁ ସେଫ୍ଟି ଦୃଷ୍ଟିରୁ ଆମେ ଇଭାକୁଏସନ୍ କରୁଛୁ। ଆଜି ଗୋଟେ NDRF ଟିମ୍ ବି ସେଠି ପହଞ୍ଚୁଛି, ତତ୍ସହିତ ଆମର ଜିଲ୍ଲାର ଫାୟାର ଟିମ୍ ଏବଂ ଆମର ଯାହା ତହସିଲଦାରଙ୍କର ଲୋକାଲ ବୋଟ୍ ସବୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ତତ୍ସହିତ ଆମକୁ ଫରେଷ୍ଟ ଦରକାର ପଡ଼ୁଛି, ଆସିଷ୍ଟାନ୍ସ ବି ନିଆଯାଉଛି। ରାମିମୁଣ୍ଡା, ଗଇଁଦି, ବେହେରାସାହିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ନିଜେ ଉପଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଆଠମଲ୍ଲିକ ବ୍ଲକର କିଛି ଅଞ୍ଚଳ ମଧ୍ୟ ମହାନଦୀ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।